ଏପ୍ରିଲ 18ରୁ ତିନି ଦିନିଆ ଗୁଜରାଟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ଦାହୋଦରେ ଆୟୋଜିତ ଆଦିଜାତି ମହାସମ୍ମିଳନୀରେ ପିଏମ୍ ମୋଦି ଯୋଗ ଦେବେ। ଏଥିସହିତ ପ୍ରଧାନମନ୍ତ୍ରୀ 22,000 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଗାନ୍ଧୀନଗରରେ ସ୍କୁଲ ସମୂହ ପାଇଁ ନିର୍ମିତ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ବୁଲି ଦେଖିବେ। 19 ତାରିଖରେ ବନାସକାଣ୍ଡା ଜିଲ୍ଲାର ଦିଓଦରଠାରେ ବନାସ ଡେରୀ ସଂକୁଳର ବିବିଧ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶୁଭ ଦେବେ। ସେହିପରି ଏପ୍ରିଲ 20 ତାରିଖରେ ପ୍ରଥମେ ପ୍ରଧାନମନ୍ତ୍ରୀ ଗାନ୍ଧୀନଗରଠାରେ ଆୟୋଜିତ ଗ୍ଲୋବାଲ ଆୟୁଷ ଇନ୍ଭେଷ୍ଟମେଣ୍ଟ ଓ ଇନ୍ଭେଷ୍ଟ ସମିଟ୍କୁ ଉଦ୍ଘାଟନ କରିବେ। ପରେ ଦାହୋଦରେ ଆୟୋଜିତ ଆଦିଜାତି ମହାସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।